ମଦର୍ସ ଡେ ଦିନ କେବଳ ମନେ ପଡ଼ନ୍ତି ମା, ଅନ୍ୟ ଦିନେ ମା ହେଇଯାଏ ଭଗାରୀ। ଏମିତି ଏଇ ବୟସରେ ଯଦି ପରିଣତ ବୟସରେ ପିଲା ଜନ୍ମ କରି ମା ବାପାକୁ ତଡ଼ି ଦିଅନ୍ତି, ମା ବାପା ବାହାରେ ରହନ୍ତି, ତାହେଲେ ଏମିତି ପିଲା ଛୁଆ ଜନ୍ମ କରି ଲାଭ କ'ଣ? ତା ଅପେକ୍ଷା ବାଞ୍ଜ ରହିଯିବାଟା ଭଲ। ଏଇ ଯେଉଁ ଦେଖୁଛନ୍ତି, ଏ ଜଣେ କାହାର ମା ହେଇଥିବେ, ଏଇ ବୟସରେ ଘରୁ ତାଙ୍କର ପିଲା ଛୁଆମାନେ ତଡ଼ି ଦେଇଛନ୍ତି, ସେ କହିପାରୁନାହାନ୍ତି ଠିକ୍ ସେ କେଉଁଠୁର, ହେଲେ ତାଙ୍କ ଅବସ୍ଥା ଦେଖିପାରୁଛନ୍ତି। ଏ ମାତ୍ର 50 ମିଟର ଦୂରକୁ ସେ ଘୋଷରି ଘୋଷରି 6 ଘଣ୍ଟା ଲାଗୁ ତାଙ୍କ ଯିବା ଆସିବା ପାଇଁ। ଖାଇବା ପାଇଁ ତାଙ୍କ ପାଖରେ କିଛି ବି ନାହିଁ, ନା ସେ ଚାଲିପାରୁଛନ୍ତି, ନା ଖାଇବାକୁ କିଛି ନାହିଁ, ହାଡ଼ ଗଣତି ହେଇଯାଉଛି। ଏଇ ବୃଦ୍ଧ ବୟସରେ ଯଦି ମାଆର ଅବସ୍ଥା ଏମିତି ହେବ, ଗୋବର ପାଖେ ପଡ଼ି ରହିବ, ତାହେଲେ ଧିକ ଆମର ସଭ୍ୟ ସମାଜ, ଧିକ ଆମେ ପୁଅ ଝିଅ। ପର କରିଦେଲା ପୁଅ, ପେଟରୁ କାଟି ଯେଉଁ ପୁଅକୁ ମଣିଷ କରିଥିଲା ମା, ପରିଣତ ବୟସରେ ଅମଣିଷ ହୋଇଗଲା। ସେ ବୋଝ କହି ଘରୁ ତଡ଼ିଦେଲା। ରାସ୍ତାରେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ବୃଦ୍ଧା। ରାସ୍ତା କଡ଼ରେ ଗୁରୁଣ୍ଡି ଗୁରୁଣ୍ଡି ମରିବାକୁ ଛାଡ଼ି ଦେଇଛି ପୁଅ। ଆଖିକୁ ଦିଶୁନାହିଁ, ହାତ ଗୋଡ଼ରେ ବି ବଳ ନାହିଁ ଚାଲିବାକୁ। ଯଦି ଦୁଃଖ ଦେଖି କାହାର ମନ ତରଳିଲା, ତେବେ ପେଟ ପୁରୁଛି, ନହେଲେ ଖାଡ଼ା ଉପାସ। ବୃଦ୍ଧା ଜଣକ ନା କିଛି କହିପାରୁଛନ୍ତି, ନା କିଛି କରିପାରୁଛନ୍ତି। ଝାରସୁଗୁଡ଼ାର ଏହି ଦୃଶ୍ୟ ଅନେକଙ୍କୁ ବ୍ୟଥିତ କରିଛି। ଝଗଡ଼ା ହେଲେ ବୋହୁଟା ଭଲ ନାହିଁ, ଚଣ୍ଡିଟେ ପୁଅଟା ଭଲ ଗାଡ଼ି ଚଲାସି, ସେ ଖାନା ପିନା ଦିଏନି, ଝଗଡ଼ା କର ପେଲେନ୍ ପାଲିର ଅଛି, 3 ଛୁଆ ପିଲାଟେ, ଟୁପିଲଟେ ଯୁଡ଼େ ଟୁପି ପିଲା ଭଲ ଥିଲେ କ'ଣ କରିବୁ, ଭଲ ନେଇଥିଲି ହାତ ଲଗେଇଦେଲା ଗୋଟେ ମୂର୍ତ୍ତି, ସେ ଦିନ ତ ଏନ୍ତା ହେଇଗଲି ବୋହୁ ହାତ ଲଗାବା। ମୁଁ ଏଇଠି ଦେଖିଲି 5-6 ଦିନ ଆଗରୁ ଦେଖୁଛି, ଡେଲି ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ମୁଭ୍ କରୁଛନ୍ତି, କିନ୍ତୁ ଦେଖିବା ପାଇଁ କେହି ଆସୁନାହାନ୍ତି କି ତାଙ୍କ କେଉଁଠୁ ଆସିଛନ୍ତି ଆମେ ଜାଣିପାରୁନୁ, କିଛି ଖାଇନାହାନ୍ତି, କିଛି ନାହିଁ। ଚାହୁଁଛି ଦେଖନ୍ତୁ, ଆଜିକା ଯୁଗରେ ବାପା ମାଆ ହେଉଛନ୍ତି ସବୁଠୁ ଇମ୍ପୋର୍ଟାଣ୍ଟ, ତାଙ୍କ ଛୁଆ ଝିଅ ତ ନିଶ୍ଚୟ ଥିବେ। ମୁଁ ଚାହୁଁଛି ଯଦି ସେମାନେ ଏଇ ଦେଖନ୍ତି ଏଇ ଭିଡ଼ିଓଟା, ଆଟଲିଷ୍ଟ ତାଙ୍କ ମାଆଙ୍କୁ ନେଇକିନା ଯାଆନ୍ତୁ ତାଙ୍କ ଘରେ, ଅର୍ ଗଭର୍ଣ୍ଣମେଣ୍ଟର ଏଣି ଇନିସିଏଟିଭ୍ ନେଇକିନା ୟାଙ୍କୁ କେଉଁ ଜାଗାରେ ଭଲ ଜାଗାରେ ସେଟିଂ କରନ୍ତୁ, ସୋ ଦ୍ୟାଟ୍ ଲାଇଫ୍ର ଏ ଲାଷ୍ଟ ଷ୍ଟେଜ୍ରେ ଆଟଲିଷ୍ଟ ସେ ଗୋଟେ ଭଲ ଲାଇଫ୍ ଜୀବନଯାପନ କରନ୍ତୁ। ଅସହାୟ ବୃଦ୍ଧ ବୃଦ୍ଧାଙ୍କ ଯତ୍ନ ନେବା ପାଇଁ ଅନେକ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ରହିଛନ୍ତି, କିନ୍ତୁ ଏବେ ସୁଦ୍ଧା ଏହି ବୃଦ୍ଧା ଜଣକ ଉପରେ ଦୃଷ୍ଟି ପଡ଼ିଲା ନାହିଁ। ଶେଷରେ ପିପୁଲ୍ସ ଫୋରମ ମାନସିକ ବିକଳାଙ୍ଗ ଥଇଥାନ କେନ୍ଦ୍ର ଗୃହକୁ ଗଲେ ଅସହାୟ ମହିଳା। ମାନସିକ ରୋଗୀଙ୍କ ସହ ରହିବାରେ ବିପଦ ଥିଲେ ବି ଏହାକୁ ରାସ୍ତାଠୁ ସୁରକ୍ଷିତ ମଣୁଛନ୍ତି ବୃଦ୍ଧା ଜଣକ। ମୁଁ 4-5 ଦିନ ସେଙ୍କୁ ଦେଖ ରହା ହୁଁ, ଆତେ ଆତେ ହୁଏ, ଇନକୋ କୋଇ ହେଲ୍ପ ନହିଁ କର ରହା ହେ, ଇନକୋ କୌନ ଛୋଡ଼ କେ ଗୟା ହେ, ହମ ସେ ରିକ୍ୱେଷ୍ଟ କରତେ ହେ କି ଇନକୋ ୟହାଁ ସେ ଲେ ଜାୟା ଗୟା, କୁଛ ନହିଁ, କୋଇ ଦେତା ହେ ତୋ ଖା ଲେତେ, ନହିଁ ତୋ ପାନି ପେ ଚଲ ରହି ହେ, ଓ ତୋ କୈସେ ଜିନ୍ଦା, ହମ ଲୋଗ ମତଲବ ଶୌକ ହେ, ହମ ଲୋଗ ମେନ ରୋଡ଼ ମେ କ୍ୟା ଗାଡ଼ି ଗଡ଼ା ଚଲତା ହେ, ହମକୋ ଡର ଲଗତା ହେ କୋଇ ଇନକୋ ଠକ ତୋ ମତଲବ ଟକ୍କର ନହିଁ ମାର ଦେ, ଓଇ ହମ ଲୋଗ ଚାହତେ ହେ କି ରିକ୍ୱେଷ୍ଟ କର ରହେ ହେ କି ଇନକୋ ଅପନେ ଘର ପହଞ୍ଚାୟା ଯାଏ, ୟା ଇନକୋ ସହି ଜଗହ ପେ ପହଞ୍ଚାୟା ଯାଏ। ୟହିଁ ପେ କଲ ରାତ ସେ ମେରେ ହି ଦୁକାନ କେ ପାସ ମେ ହେ, वो बैठते हैं वहाँ पर बैठ रहे हैं, और वो बगल वाला होटल वाले लोग खाना उना ला के दिए, खा हुए हैं, वो चल भी नहीं पा रहे हैं, यहाँ से वहाँ तक जाने के लिए उनको कम से कम 1 घंटा लगेगा, और वहाँ पे बाथरूम भी कर दिए हैं, यानी अब ऐसे है कि वो कहीं जा नहीं सकते हैं, तो जो भी है उनको थोड़ा ले जाइए, नहीं तो उनका घर वाले जो भी है उनको एक्शन लीजिए। बेटा बोटी बोलना चाहेंगे, खिला पिला के इतना बड़ा करते हैं माँ बाप, जब आप ବୁଢ଼ା ହୋଇଯାତେ ହେଁ ତ ଏସେ ଛୋଡ଼ ଦେତେ ହେଁ ତ କ୍ୟା ଏସା ହେ କୋଇ ମତଲବ ହେ। ମଣିଷ ଯେତେ ଯେତେ ଆଧୁନିକତାକୁ ଆପଣେଇ ନେଉଛି, ନୈତିକତାର ଅଧୋଗତି ସେତେ ସେତେ ହେବାରେ ଲାଗିଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏହି ବୃଦ୍ଧା ଜଣକ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ବାପି ଦଳେଇଙ୍କ ସହ ପ୍ରକାଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।